ନାଥ। ଯଦି ମୁଁ ଆପଣଙ୍କୁ କହେ ଆମ ମହାପ୍ରଭୁଙ୍କ ମୁଣ୍ଡରେ ବି ଚୁଟି ଥିଲା ଆଉ ତାଙ୍କ ମୁଣ୍ଡ ଫାଟି ରକ୍ତ ବାହାରିଥିଲା, କଣ ଆପଣ ଏହାକୁ ବିଶ୍ୱାସ କରିପାରିବେ? ନାହିଁ ନା? ତ ଆଜିର କାହାଣୀରେ ଏମିତି ଏକ ଜିନିଷ ଜାଣିବେ ଯାହା ଆପଣ କେବେ ବି ଶୁଣି ନଥିବେ, ଆଉ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ମୁଁ ଆଜି ଆପଣଙ୍କୁ ନେଇଯିବ ଓଡ଼ିଶାର ସେହି କଳାରାତିକୁ ଯେଉଁଠି ଜଣେ ରାଜାଙ୍କ ଅହଙ୍କାର ଭାଙ୍ଗିବା ପାଇଁ ମହାପ୍ରଭୁଙ୍କୁ ନିଜ ମୁଣ୍ଡରୁ ରକ୍ତ ବୁହାଇବାକୁ ପଡ଼ିଥିଲା। ଏହା କୌଣସି ଗପ ନୁହେଁ, ଇଏ ବହୁତ ବର୍ଷ ତଳରେ ଘଟିଥିବା ଏକ ସତ କାହାଣୀ, ଯାହା ଶୁଣିଲେ ଆପଣ ବି ବିଶ୍ୱାସ କରିପାରିବେ। ଏହା ହେଉଛି ଭକ୍ତ ଆଉ ଭଗବାନଙ୍କର ସବୁଠୁ ବଡ଼ ପରୀକ୍ଷା। ଆସନ୍ତୁ ଦେଖିବା ସେଦିନ ବଡ଼ ଦେଉଳ ଭିତରେ ପ୍ରକୃତରେ କଣ ଘଟିଥିଲା। କାଳର କଥା, ଶ୍ରୀମନ୍ଦିର ଦାୟିତ୍ୱରେ ଥାନ୍ତି ମୁଖ୍ୟ ସେବକ ତାଲିସ ମହାପାତ୍ର। ସେ ବଡ଼ ନିଷ୍ଠାର ସହ ପ୍ରଭୁଙ୍କର ସେବା କରୁଥିଲେ। ଦିନେ ଗଜପତି ମହାରାଜା ଦର୍ଶନ ପାଇଁ ଆସିବାକୁ ଖବର ପଠେଇଲେ। ମହାପାତ୍ର ବ୍ୟସ୍ତ ହୋଇ ପ୍ରଭୁଙ୍କ ପାଇଁ ଏକ ସୁନ୍ଦର ଫୁଲମାଳା ଗୁନ୍ଥିଲେ। କିନ୍ତୁ ପ୍ରଭୁଙ୍କୁ ଫୁଲମାଳା ଲଗେଇବା ପୂର୍ବରୁ ସେ ଏ ଫୁଲମାଳା ପ୍ରଭୁଙ୍କୁ ହେବ କି ନାହିଁ ଆଉ ପ୍ରଭୁଙ୍କୁ ଭଲ ଲାଗିବ କି ନାହିଁ ଭାବି ନିଜେ ପିନ୍ଧି ନେଇଥିଲେ। ତାପରେ ଯାହା ଘଟିଲା ଆପଣ ବିଶ୍ୱାସ କରିପାରିବେ। ଏ ବିଧାନ ଅଲଗା ଥିଲା। ମହାପାତ୍ରଙ୍କ ମୁଣ୍ଡରୁ କିଛି ପାଚିଲା କେଶ ଛିଡି ସେଇ ମାଳରେ ଲାଗିଗଲା, ଯାହା ସେ ଦେଖିପାରି ନଥିଲେ। କିଛି ସମୟ ପରେ ରାଜା ଆସିଲେ। ମହାପାତ୍ରେ ଥରହର ହୋଇ ପ୍ରଭୁଙ୍କ ପ୍ରସାଦୀ ମାଳକୁ ରାଜାଙ୍କୁ ଦେଲେ। ରାଜା ଖୁସିରେ ମାଳକୁ ହାତରେ ନେଲେ, କିନ୍ତୁ ହଠାତ୍ ତାଙ୍କର ନଜର ସେଇ କେଶ ଉପରେ ପଡ଼ିଲା। ରାଜା ଗର୍ଜନ କରି ଉଠିଲେ, ମହାପାତ୍ରେ, ଏ କଣ? ପ୍ରଭୁଙ୍କ ମାଳରେ ମଣିଷର କେଶ କେମିତି ଆସିଲା? ତୁମେ କଣ ବ୍ୟବହୃତ ମାଳ ମତେ ଦେଲ? ଭୟରେ ମହାପାତ୍ରଙ୍କର ପାଟିରୁ ସତ କଥା ବାହାରିଲା ନାହିଁ। ନିଜ ଜୀବନ ବଞ୍ଚାଇବା ପାଇଁ ସେ ଏକ ଅଦ୍ଭୁତ ମିଛ କହିଥିଲେ। ସେ କହିଲେ, ମଣିମା, ଏହା ମଣିଷର କେଶ ନୁହେଁ, ଏହା ତ ସ୍ୱୟଂ ଜଗନ୍ନାଥଙ୍କର କେଶ। ରାଜା ହସି ଉଠିଲେ। କଣ କହିଲ? କାଠ ମୂର୍ତ୍ତିର କେଶ ଥାଏ? ଠିକ ଅଛି, କାଲି ସକାଳେ ମୁଁ ସମସ୍ତଙ୍କ ସାମ୍ନାରେ ଦେଖିବି ପ୍ରଭୁଙ୍କ ମୁଣ୍ଡରେ କେଶ ଅଛି କି ନାହିଁ। ଯଦି ନଥିବ, ତେବେ ସେଇ ରତ୍ନବେଦୀ ସାମ୍ନାରେ ତୁମର ମୁଣ୍ଡ କଟ କରାଯିବ। ରାତି ଥିଲା ମହାପାତ୍ରଙ୍କ ପାଇଁ ଶେଷ ରାତି। ସେ ଘରକୁ ଗଲେନି, ଜଗନ୍ନାଥଙ୍କ ପାଦ ତଳେ ପଡି କାନ୍ଦିବାକୁ ଲାଗିଲେ। ହେ ଚକା ଆଖିଆ, ମୁଁ ଜାଣେ ମୁଁ ଅପରାଧ କରିଛି, ମୁଁ ମିଛ କହିଛି, ହେଲେ ପ୍ରଭୁ, ମୁଁ ତୋରି ନାଁରେ ମିଛ କହିଛି। ଯଦି କାଲି ମୁଁ ମରିଯିବି, ତେବେ ଲୋକେ ତ ମତେ ନିନ୍ଦା କରିବେ, କିନ୍ତୁ ସେମାନେ କହିବେ କି ଜଗନ୍ନାଥଙ୍କର କୌଣସି ବି ଶକ୍ତି ନାହିଁ ଆଉ ଜଗନ୍ନାଥ ମିଛ ବୋଲି। ମୋ ପାଇଁ ନୁହେଁ ଠାକୁରେ, କେବଳ ନିଜ ନାଁ ରଖିବା ପାଇଁ କାଲି ଟିକେ ମିଛକୁ ସତ କରିଦେ। ସାରା ରାତି କାନ୍ଦି କାନ୍ଦି ମହାପାତ୍ରେ ସେଇଠି ଶୋଇପଡ଼ିଲେ। ସକାଳ ହେଲା। ରାଜା ଅହଙ୍କାରର ସହିତ ମନ୍ଦିରରେ ପ୍ରବେଶ କଲେ ଆଉ ହଜାର ହଜାର ଲୋକଙ୍କର ଭିଡ଼ ମଧ୍ୟ ଲାଗିଥିଲା। ରାଜା କିଛି ନ ଶୁଣି ସିଧା ମହାପ୍ରଭୁଙ୍କର ସିଂହାସନ ପାଖକୁ ଚାଲିଗଲେ। ସେଠି ପହଞ୍ଚିକି ଦେଖିଲା ବେଳକୁ ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡରେ ଘନ କଳା କେଶ ଭର୍ତ୍ତି ହେଇଯାଇଛି। ରାଜା ବିଶ୍ୱାସ କରିପାରିଲେ ନାହିଁ। ସେ ଭାବିଲେ ମହାପାତ୍ର ନିଶ୍ଚୟ ରାତିରେ କିଛି ଲୁଚାଇ କେଶ ଲଗାଇ ଦେଇଛନ୍ତି। ପରୀକ୍ଷା କରିବା ପାଇଁ ରାଜା ନିଜର ବଳିଷ୍ଠ ହାତରେ ଜଗନ୍ନାଥଙ୍କ କେଶକୁ ମୁଠା କରି ଧରିଲେ ଆଉ ଜୋର କିନା ଟାଣିଦେଲେ। ହେ ଭଗବାନ, ଦେଖୁ ଦେଖୁ ଏ କଣ ହେଇଗଲା? ଯେମିତି ରାଜା କେଶଟିକୁ ଟାଣିଛନ୍ତି, ପ୍ରଭୁଙ୍କର କାଠ ମସ୍ତକରୁ ଧାର ଧାର ହୋଇ ରକ୍ତ ବୋହିବାକୁ ଲାଗିଲା। ମହାପ୍ରଭୁଙ୍କ ଆଖିରୁ ଯେମିତି ନିଆଁ ବାହାରୁଥିଲା ଆଉ ସେଇ ରକ୍ତ ଛିଟା ରାଜାଙ୍କ ମୁହଁ ଏବଂ ହାତରେ ଲାଗିଥିଲା। ରାଜା ଭୟରେ ଚିତ୍କାର କରିକି ଜଗନ୍ନାଥଙ୍କ ଗୋଡ଼ ତଳେ ପଡ଼ିଗଲେ। ହେ ପ୍ରଭୁ, ରକ୍ଷା କର, ମୋର ବହୁତ ବଡ ଭୁଲ ହେଇଛି, ମୋତେ କ୍ଷମା କରିଦିଅ। ସେଦିନ ରାଜା ବୁଝିଗଲେ ଯେ ଭକ୍ତର ମାନ ରଖିବା ପାଇଁ ଭଗବାନ ପଥରରୁ ବି ପ୍ରକଟ ହୋଇପାରନ୍ତି, କାଠରୁ ବି ରକ୍ତ ବାହାରିପାରେ। ଏ ଘଟଣା ପରେ ରାଜା ଗର୍ବ ତ୍ୟାଗ କଲେ ଏବଂ ମହାପ୍ରଭୁଙ୍କୁ କୋଳେଇ ନେଲେ। ସାଙ୍ଗମାନେ, ଆଜି ବି ବିଶ୍ୱାସ କରାଯାଏ ଯେ ଜଗନ୍ନାଥ ମୂର୍ତ୍ତି କେବଳ ଠାକୁର ନୁହେଁ, ତାହା ହେଉଛି ସାକ୍ଷାତ ବ୍ରହ୍ମ। ଯଦି ଆପଣ ବି ଜଗନ୍ନାଥକୁ ବିଶ୍ୱାସ କରନ୍ତି, ଆପଣଙ୍କ ହୃଦୟରେ ବି ଜଗନ୍ନାଥ ଅଛନ୍ତି, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲିବେନି। ଦେଖା ଆପଣ ଆପଣଙ୍କ ସହିତ ନ୍ୟୁ ଭିଡ଼ିଓରେ ନ୍ୟୁ କିଛି ଟପିକ ସହିତ। ନେକ୍ସଟ ଭିଡ଼ିଓରେ ଜଗନ୍ନାଥଙ୍କ ବିଷୟରେ ଆପଣ ଏମିତି କିଛି ଜାଣିବେ ଯାହା ଆପଣ କେବେ ବି ଶୁଣି ନଥିବେ। କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବଟେ ନିହାତି କରନ୍ତୁ। ଜୟ ଜଗନ୍ନାଥ।